ୟୁଟ୍ୟୁବ୍ ଦେଖି ସନ୍ତାନ ପ୍ରସବ କଲା 15 ବର୍ଷର ଝିଅ, କିନ୍ତୁ ବଞ୍ଚାଇ ପାରିଲାନି ଛୁଆର ଜୀବନ। ଇନଷ୍ଟାଗ୍ରାମର ପୁରୁଷ ବନ୍ଧୁ ଦ୍ୱାରା ଗର୍ଭବତୀ ହୋଇଥିବା ନାଗପୁରର ଜଣେ 15 ବର୍ଷିଆ ଝିଅକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 15 ବର୍ଷିଆ ଝିଅ ଜଣଙ୍କ ମାତ୍ର 9ମ ଶ୍ରେଣୀର ଛାତ୍ରୀ, ଯିଏକି ଗତ ଶୁକ୍ରବାର ଘରେ ଏକୁଟିଆ ଥିବାବେଳେ ୟୁଟ୍ୟୁବ୍ ଦେଖି ନିଜର ସନ୍ତାନକୁ ନିଜେ ପ୍ରସବ କରାଇବା ପରେ ଲୋକଲଜ୍ଜା ଭୟରେ ଛୁଆଟିକୁ ତଣ୍ଟି ଚିପି ମାରିଦେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏହି ଖବର ଶୁଣିବା ପରେ ଆପଣଙ୍କର ଲୁମ ଟାଙ୍କୁରି ଉଠିଥିବ ନିଶ୍ଚୟ। ଆପଣ ଭାବୁଥିବେ ଏ ସମାଜରେ କ'ଣ ସବୁ ଘଟିଯାଉଛି। ତେବେ ଯାହା ସୂଚନା ମିଳିଛି, ଝିଅଟିର ଅଧିକାଂଶ ସମୟ ମୋବାଇଲରେ ହିଁ କଟିଥାଏ। କିଛି ମାସ ତଳେ ଜୈନିକ ଏକ ଯୁବକ ସହ ଇନଷ୍ଟାଗ୍ରାମରେ ତା'ର ବନ୍ଧୁତା ସ୍ଥାପନ ହୋଇଥିଲା। ଯୁବକ ତା ସହ ସବୁବେଳେ କଥାବାର୍ତ୍ତା କରୁଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଝିଅଟି ଯୁବକ ସହ କଥା ହେଉଥିଲେ ବି ଯୁବକଟିର ସମ୍ପୂର୍ଣ୍ଣ ନାଁ ଗାଁ କିଛି ବି ଜାଣିନି। ଝିଅଟି ଅପରିଚିତ ପୁଅମାନଙ୍କ ସହ ଏମିତି ଚାଟିଂ କରୁଥିବା ଓ ଫୋନ୍ର ଦୁରୁପଯୋଗ କରୁଥିବା ଜାଣିବା ପରେ କିଛି ସପ୍ତାହ ତଳେ ତା'ର ମା ତା'ଠାରୁ ଫୋନ୍ଟିକୁ ଛଡ଼ାଇ ନେଇ ଫିଙ୍ଗି ଦେଇଥିଲେ, ଯାହାଫଳରେ ଫୋନ୍ଟି ଭାଙ୍ଗି ଯାଇଥିଲା। ଏହାପରେ ଝିଅଟି ତା ମାଆର ଫୋନ୍ ବ୍ୟବହାର କରୁଥିଲା ଏବଂ ବ୍ୟବହାର କରିବା ପରେ ବ୍ରାଉଜିଂ ହିଷ୍ଟ୍ରିକୁ ଡିଲିଟ୍ କରିଦେଉଥିଲା। ତେବେ ଏଭଳି ଏକ ଜଘନ୍ୟ କାଣ୍ଡ ସାମ୍ନାକୁ କେମିତି ଆସିଲା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ସୂଚନା ମୁତାବକ, ଝିଅଟିର ମା ଏକ ମଲ୍ରେ କାମ କରନ୍ତି। ତା'ର ମା କାମ ସାରି ଶୁକ୍ରବାର ଘରକୁ ଫେରିବା ପରେ ରୁମ୍ ଭିତରେ ଅନେକ ଜାଗାରେ ରକ୍ତର ଛିଟା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଝିଅଟି ମଧ୍ୟ ଦୁର୍ବଳ ଜଣାପଡ଼ୁଥିଲା। ରକ୍ତ ଛିଟା ତା'ର ମାସିକ ଋତୁସ୍ରାବ ଜନିତ କହି ମାଆକୁ ଭୁତେଇବାକୁ ଚେଷ୍ଟା କରିଥିଲା ଝିଅଟି, କିନ୍ତୁ କିଛି ସମୟ ପରେ କଷ୍ଟ ସହି ନପାରି ସେ କାନ୍ଦି ପକାଇ ମାଆ ଆଗରେ ସବୁ ସତ କଥା କହିଦେଇଥିଲା। ସେ କେମିତି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ମାରିଦେଇଛି ତାହା ବର୍ଣ୍ଣନା କରିଥିଲା। ଛୁଆଟିର କାନ୍ଦଣା ଶୁଣି ପଡ଼ିଶା ଘର ଲୋକେ ଆସିଯିବେ ଭାବି ସେ ତା ବେକରେ ବେଲ୍ଟ ଗୁଡ଼ାଇ ହତ୍ୟା କରିଥିବା କହିଥିଲା। ଏହାପରେ ଝିଅଟିକୁ ନେଇ ମା ହସ୍ପିଟାଲ ଯାଇ ପହଞ୍ଚିଥିଲେ। ସେଠାକାର ଡାକ୍ତରମାନେ ଘଟଣା ବିଷୟରେ ଜାଣିବା ପରେ ଆମ୍ବାଜାରୀ ପୋଲିସକୁ ଜଣାଇଥିଲେ। ଏନେଇ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ଝିଅଟି ପୋଲିସକୁ ସବୁ କଥା କହିଥିଲା। ଯୁବକ ଜଣଙ୍କ ତା'ର ଜଣେ ସାଙ୍ଗ ଘରକୁ ଝିଅଟିକୁ ଡକାଇଥିଲା। ସେଠାରେ ତାକୁ ମଦ ପିଆଇ ଦୁଷ୍କର୍ମ କରିଥିବା କଥା ଝିଅଟି ପୋଲିସ ଆଗରେ ପ୍ରକାଶ କରିଥିଲା, ଯାହାଦ୍ୱାରା ସେ ଗର୍ଭବତୀ ହୋଇଥିଲା। କିନ୍ତୁ ଯୁବକର ନାଁ ଓ ଫୋନ୍ ନମ୍ବର ସେ ପୋଲିସକୁ ଦେଇପାରିନଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରୁଛି। ତେବେ ଏଭଳି ଏକ ଘଟଣା ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେମିତି ଏତେ କମ୍ ବୟସର ଝିଅଟି ଗର୍ଭବତୀ ଥିବା ନେଇ ଜାଣିପାରିଲେନି ପରିବାର ଲୋକେ? ଝିଅଟିକୁ କେମିତି ବାପା ମା ଏତେ ସମୟ ମୋବାଇଲ ବ୍ୟବହାର କରିବାକୁ ଦେଉଥିଲେ? 15 ବର୍ଷର ଝିଅ ଯଦି ୟୁଟ୍ୟୁବ୍ ଦେଖି ସନ୍ତାନ ପ୍ରସବ କରିବା ଭଳି ଏକ ବିପଦପୂର୍ଣ୍ଣ ସାହସ କରିପାରୁଛି, ତେବେ ଭାବନ୍ତୁ ଯୁଗ କେଉଁଠି ଯାଇ କେଉଁଠି ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।